ପିଲାମାନଙ୍କୁ ଶିଖାଯାଉଛି ନାନା ରକମର ଖାଦ୍ୟ ପ୍ରସ୍ତୁତି। ଭୁବନେଶ୍ୱର ସୋଆ ୟୁନିଭର୍ସିଟି ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଅତ୍ୟାଧୁନିକ କିଚେନ୍ ଭିତରେ ଚାଲିଛି ପ୍ରଶିକ୍ଷଣ। ଯୋଗ ଦେଇଛନ୍ତି ବିଭିନ୍ନ ବୟସ ବର୍ଗର ମହିଳା। ଦୁଇଟି ବ୍ୟାଚ୍ରେ 40 ଜଣ ଅଂଶଗ୍ରହଣକାରୀ ଶିଖିବାକୁ ଆସିଛନ୍ତି ଭିନ୍ନ ପ୍ରକାର ରୋଷେଇ କଳା। ସେମାନଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରସ୍ତୁତି ବାବଦରେ ଶିକ୍ଷା ଦେଉଛନ୍ତି ଅନୁଷ୍ଠାନର ଅଭିଜ୍ଞ ଡେମନଷ୍ଟ୍ରେଟର। ଏଠାରେ ଥିବା ସମସ୍ତ ଅଂଶଗ୍ରହଣକାରୀ ରୋଷେଇରେ ଅଭିଜ୍ଞ, କିନ୍ତୁ ଅତିରିକ୍ତ ଦକ୍ଷତା ବିକାଶ ପାଇଁ ଏହି ପ୍ରଶିକ୍ଷଣ ବୋଲି କୁହନ୍ତି ସୋଆ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ବରିଷ୍ଠ କର୍ମକର୍ତ୍ତା। ସେମାନଙ୍କ କହିବା କଥା ହେଉଛି, ଏଠାରେ ସେମାନଙ୍କୁ ଇଣ୍ଡିଆନ୍, କଣ୍ଟିନେଣ୍ଟାଲ, କୁକେରୀ, ବେକେରୀ ଓ ମକ୍ଟେଲ ପ୍ରସ୍ତୁତି କୌଶଳ ପ୍ରାକ୍ଟିକାଲ ଜରିଆରେ ବୁଝାଯାଉଛି। ଏହି ପାଠ୍ୟକ୍ରମ 15 ଦିନିଆ ଓ ପ୍ରବେଶିକା ଦେୟ ରହିଛି 2000 ଟଙ୍କା। ଆମେ ଆଡ଼୍ ଦେଇଥିଲୁ ଏବଂ ସୋସିଆଲ ମିଡ଼ିଆରେ ସବୁ ଜାଗାରେ ଆମେ ଛାଡ଼ିଥିଲୁ ଯେ ଆମେ ଏମିତି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରୁଛୁ ମହିଳାମାନଙ୍କୁ ନେଇକି। ଆମେ ମହିଳାମାନଙ୍କୁ କିଛି କୁକିଂ ବେକିଂ ଶିଖାଇବା ପାଇଁକା, କୁକିଂ ବେକିଂରେ ଆମର ଇଣ୍ଡିଆନ୍ ରହୁଛି, କଣ୍ଟିନେଣ୍ଟାଲ ରହୁଛି ଆଉ ବେକେରୀ ମଧ୍ୟ ରହୁଛି। ତାପରେ ଆମେ କିଛି ଡ୍ରିଙ୍କସ୍ ମଧ୍ୟ ଶିଖାଉଛୁ, ମକ୍ଟେଲ, ଯେଉଁଟାକି ଆପଣଙ୍କର ସବୁ ବିଭିନ୍ନ ପ୍ରକାର ଜୁସ୍ ମିଶାଇକି କେମିତି ଆମେ ତିଆରି କରିପାରୁଛୁ, କ'ଣ କ'ଣ ତିଆରି କରିପାରୁଛୁ, ସେ ଜିନିଷ ବି ଆମେ ସେଥିରେ ରଖିଛୁ, ଇନକ୍ଲୁଡ଼୍ ରଖିଛୁ। ଆଉ ଏଇଟା 20 ଡେଜ୍ର ଗୋଟେ ପ୍ରୋଗ୍ରାମ୍ ରଖିଛୁ। 20 ଡେଜ୍ ପରେ ଆମେ ନେକ୍ସଟ ବ୍ୟାଚ୍ ପୁଣି ଷ୍ଟାର୍ଟ କରିବୁ। ଆମେ ସମସ୍ତେ ରୋଷେଇ ଶିଖିଛନ୍ତି, ରୋଷେଇ ଆମେ ତାଙ୍କୁ ରୋଷେଇ ଶିଖିବା ପାଇଁ ଗୋଟେ ବଡ଼ ଜିନିଷ ନୁହଁ। ଆମେ କିଛି ଟେକ୍ନିକ୍, କିଚେନ୍ ଟେକ୍ନିକ୍, ଯେଉଁଟାକି ସ୍କିଲ୍ ଆମେ ତାଙ୍କୁ ଡେଭଲପ୍ କରାଉଛୁ। ଧରନ୍ତୁ ଆପଣଙ୍କର ଏକ୍ଜାମ୍ପଲ୍, ଧରନ୍ତୁ ରସୁଣ ଆପଣ ତ ଘରେ ହାତରେ ଛଡ଼େଇ ଦେଇପାରୁଛନ୍ତି, ମୁଁ ଆପଣଙ୍କୁ ଶିଖାଇବି କେମିତି ଆପଣ ମାନେ ଛଡ଼େଇବେ, ଯେଉଁ ୱିଦାଉଟ୍ ମାନେ ହାତରେ ଏମିତି ନ ଲଗେଇକି ଛୁରୀରେ ବି କାଟିକି ଆପଣ ଶିଖାଇ ପାରିବେ। ନହେଲେ ଅଟା ଦଳିବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗୁଛି, କିନ୍ତୁ ମୁଁ ଗୋଟେ ପ୍ରୋସେସ୍ ଆପଣଙ୍କୁ ପ୍ରୋସେସ୍ ଦେଖାଇବି, ଯେଉଁଥିରେ ତାଙ୍କୁ ଦେଖାଇଛି ମୋତେ ବି ଆଜି ପିଲାମାନଙ୍କୁ ଦେଖେଇ ମାନେ ଟ୍ରେନର୍ମାନଙ୍କୁ ଦେଖାଇଛି ଯେ କେମିତି ସେମାନେ କରୁଛନ୍ତି, ଆଉ ଯେଉଁଫଳରେ କି ସେମାନେ ଅଟାଟାକୁ ବହୁତ ଇଜିଲି ସେମାନେ ଗୋଟେ ଡୋ କରିପାରୁଛନ୍ତି। ଖୁବ୍ କମ୍ ତେଲରେ ତିଆରି ହେଉଛି ମେଥି ପରଟା। ପ୍ରତ୍ୟେକ ଅଂଶଗ୍ରହଣକାରୀ ଲାଗିଛନ୍ତି ଖାଦ୍ୟ ପ୍ରସ୍ତୁତିରେ। ସୁନ୍ଦର ଆକାର ତିଆରି ଠାରୁ ପ୍ଲେଟ୍ରେ ସଜାଇ ରଖିବା ପାଇଁ କରୁଛନ୍ତି ଅଭ୍ୟାସ। ତେଣେ ଆଉ ଏକ ବ୍ୟାଚ୍ରେ କେକ୍, କୁକିଜ୍ ଓ ପିଜା ତିଆରି ପାଇଁ ପ୍ରଶିକ୍ଷାର୍ଥୀ ଶିଖୁଛନ୍ତି କୌଶଳ। ଛୋଟ ଛୋଟ କାମ ଓ ପ୍ରକ୍ରିୟା ଉପରେ ଦିଆଯାଉଛି ଧ୍ୟାନ। ଓଜନ କରି ମଇଦାର ବ୍ୟବହାର କରିବା ଠାରୁ ଓଭାନରେ ରହିବାର ସମୟକୁ କରାଯାଉଛି ତଦାରଖ। ଏହି କୌଶଳ ଆଗାମୀ ଦିନରେ ପିଲାମାନଙ୍କୁ ଜଳଖିଆ ଦେବା ଓ ଖାଦ୍ୟକୁ ନେଇ ବ୍ୟବସାୟ କରିବାରେ ସେମାନଙ୍କୁ ସହାୟକ ହେବ। ଗାୟତ୍ରୀ ସାମନ୍ତ ନାମ୍ନୀ ଜଣେ ପ୍ରଶିକ୍ଷାର୍ଥୀ କହିଛନ୍ତି, ମୋ ସ୍ୱାମୀଙ୍କର ରହିଛି ଫୁଡ୍ ବ୍ୟବସାୟ, ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଏଠାକୁ ନୂଆ ନୂଆ ରନ୍ଧନ କଳା ଜାଣିବାକୁ ଆସିଛି। ଗଜପତି ନଗରରୁ ଆସିଥିବା ସୁରଭି ଦାସ କୁହନ୍ତି, ଏଠାରେ ପ୍ରାକ୍ଟିକାଲ ହେଉଛି, ନୂଆ ରାନ୍ଧଣା ଶିଖାଯାଉଛି, ଭବିଷ୍ୟତରେ ଏହା ଆମକୁ ଦେଇପାରିବ ରୋଜଗାର। ନର୍ମାଲି ତ ଖାନା ସମସ୍ତେ ବନାଉଛନ୍ତି ଘରେ, କିନ୍ତୁ ଗୋଟେ ସମସ୍ତେ ଚାହାନ୍ତି ଯେ ହୋଟେଲ ରେଷ୍ଟୁରାଣ୍ଟ ଭଳିଆ ଖାଇବା ଘରେ ବନାଯାଉ, ତ ସେଥିପାଇଁ ନିଜେ ଗୋଟେ ଇଚ୍ଛା ଯେ ନାହିଁ, ଘରେ ବାହାରେ ବି ସେଇ ଖାନା ଖାଉଛୁ କିନ୍ତୁ ଘରେ ସେଇ ଖାଇବାଟା ବନେଇବା, ସେଇଥିପାଇଁ ଇଚ୍ଛା ଥିଲା। ହଜବେଣ୍ଡଙ୍କର ଅଲରେଡ଼ି ଏଇଥିରେ ବିଜନେସ୍ ଅଛି, ଫୁଡ଼୍ ବିଜନେସ୍ ଅଛି, ତ ମୁଁ ବି ଚାହୁଁଛି ତାଙ୍କୁ ସପୋର୍ଟ କରିବା ପାଇଁ, ତ ତାଙ୍କର ଅଲରେଡ଼ି ଚାଇନିଜ୍ ଅଛି, ବଟ୍ ମୁଁ ଚାହୁଁଛି ଇଣ୍ଡିଆନ୍ କୁଇଜିନ୍, ଆମର ମକ୍ଟେଲ୍ ହେଲା, ଆମର କଣ୍ଟିନେଣ୍ଟାଲ୍ ହେଲା, ଏଇସବୁ ଜିନିଷ ଶିଖି ମୁଁ ଚାହୁଁଛି ତାଙ୍କୁ କୋପରେଟ୍ କରିବା ପାଇଁ। ଆମେ ଏଇଠି ଯେଉଁ ଶିକ୍ଷାଟା ପାଉଛୁ ସେଇଟା ହେଉଛି ଆପଣଙ୍କର ମାନେ ଗୋଟେ ହେଲ୍ଦି ଇନଗ୍ରେଡିଏଣ୍ଟସ୍ ନେଇକରି ହେଲ୍ଦି ରେସିପିରେ କରୁଛୁ, ସେଇଟାକି ଆମର ଯଦି ଆମେ ଆଜି ତ ଆଜିକାଲି ତ ସମସ୍ତେ ବହୁତ ହେଲ୍ଥ କନସିୟସ୍ ହୋଇଗଲେଣି, ତେଣୁ ନିଶ୍ଚିତ ଭାବରେ ଏଇଟା ଆମକୁ ରୋଜଗାରକ୍ଷମ କରିବ, ଆମେ ଭାବୁଛୁ ଏଥିରେ ଆମେ କିଛି ନିଜର ଅର୍ନିଂ କରିପାରିବୁ। ଭାରତୀୟ ବ୍ୟଞ୍ଜନ ସ୍ୱାସ୍ଥ୍ୟ, ସଂସ୍କୃତି ଓ ପରମ୍ପରାର ବାହକ ହୋଇଥିବା ବେଳେ ଏବେ ଗୃହିଣୀମାନଙ୍କୁ ସ୍ୱାବଲମ୍ବୀ କରିବ। ଅଧିକରୁ ଅଧିକ ମହିଳାଙ୍କୁ ଏଥିରେ ଯୋଡ଼ା କଲେ ବ୍ୟଞ୍ଜନ ବଞ୍ଚିବାର ଦେଇପାରିବ ରାହା। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।